ବର୍ଷା ଦିନେ ଗରମ ଗରମ ଚା ସାଙ୍ଗକୁ ନା ପକୁଡ଼ି ହେଉ କିମ୍ବା ପରଟା ହେଉ ତା'ର ଖାଇବାର ମଜା କିଛି ଅଲଗା। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ନେଇ ଆସିଛି ପନିରରେ ବନାଯାଇଥିବା ଏହି ସଫ୍ଟ ଏବଂ ତୁଳା ପରି ନରମ ପନିର ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଠି ମୁଁ କିଛି ଅଟା ନେଇଛି, ଯେତିକି ମାପିର ପରଟା ମୁଁ ବନେଇବି ସେଇ ମାପରେ ମୁଁ ନେଇଛି ଏବଂ ତା ସହିତ ମୁଁ ଏଡ୍ କରିଛି କିଛି କଳା ଜିରା ଏବଂ କିଛି ଜୁଆଣି ଏବଂ ସାଥିରେ ଅଳ୍ପ ଟିକେ ଲୁଣ ଦେଉଛି। ପରଟା ସବୁବେଳେ ବନେଇଲେ ଟିକେ ଲୁଣ ଦେଲେ ତାର ଟେଷ୍ଟ ଭଲ ଆସିଥାଏ ଏବଂ ଯେଉଁ ମୁଁ ଦେଇଛି ଜୁଆଣି ନା ତାର ଡାଇଜେସନ୍ ପାଇଁ ଭଲ ଲାଗିବ ଏବଂ ତାର ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ସବୁଯାକ ଆମେ ଭଲସେ ଗୋଳେଇ ନେବା ଏବଂ ଅଳ୍ପ ଅଳ୍ପ ପାଣି କରିନା ଆମେ ଯେମିତି ଅଟା ଚକଟି ଥାଉ ସେହିପରି ଭାବରେ ଆମେ ତାକୁ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ପାଣି ଆପଣମାନେ ୟୁଜ୍ କରିବେ। ଏଠି ଅଳ୍ପ ଟିକେ ପାଣି ଅଧିକ ହୋଇଯାଇଛି, ତ ଦେଖିପାରୁଥିବେ ଅଟା ମୋର ଏକଦମ ଚିକିଟା ହୋଇଯାଇଛି। ତାକୁ ଏମିତି ହାତରେ ମୁଁ ଗୁନ୍ଥି ନେଉଛି। ଦେଖିପାରୁଥିବେ ସଫ୍ଟ ମଧ୍ୟ ତାର ଗୁଳି କେତେ ହୋଇଯାଇଛି। ତାକୁ ଆଉ ଆମେ ଢାଙ୍କିବାନି। ଏମିତିରେ ବି ପନିର ପରଟା ଏକଦମ ସଫ୍ଟ ବନିବ, ଯେହେତୁ ପନିର ଆମର ତେଲିଆ ଅଂଶ ମେଲ୍ଟ ହୋଇଯିବ। ତ ଟିକେ ଅଟା ଗୋଳେଇଲା ବେଳେ ନା ଟିକେ ହାର୍ଡ଼ ହିଁ ରଖିବେ। ଏବେ ଆମେ ପନିରକୁ କୋରି ନେବା। ପନିରକୁ ଏଠି ମୁଁ 100 ଗ୍ରାମର ନେଇଛି, ତାକୁ ଏମିତି ଗ୍ରେଟର ସାହାଯ୍ୟରେ କୋରି ନେଉଛି। ତ ନ କୋରିବି ନା ତାକୁ ହାତରେ ମଧ୍ୟ ଚକଟି ପାରିବେ। ତ ଚକଟିବା ଦ୍ୱାରା ନା ସେ ଅଧିକ ଟିକେ ଗୋଟାଳିଆ ହେଇଯିବ। ତ ଏମିତି ତାକୁ ମୁଁ କୋରି ନେଉଛି। ଏବେ ଦେଖିପାରୁଥିବେ ଏକଦମ ସଫ୍ଟ ରହିଛି, ଏକଦମ ଛୋଟ ଛୋଟ ଦାନା ମଧ୍ୟ ରହିଛି, ଯେମିତି ଆମର ଚିଜ୍ ହେଇଥାଏ ନା ସେହିପରି ଭାବରେ। ସେଥିରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା ଏବଂ ଅଳ୍ପ ଟିକେ ଜିରା ଦେଇଦେବା ଏବଂ ସେଥିରେ ମିଶାଇଦେବା ନା ଅଳ୍ପ ଟିକେ କଞ୍ଚା ଲଙ୍କା ଏବଂ ଗୋଟିଏ ମୁଁ ରଖିଥିଲି ପିଆଜକୁ କାଟିକି ତାକୁ ମଧ୍ୟ ଦେଇଦେବା ଏବଂ ସାଥିରେ ଦେଉଛି ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ରାଗ ପସନ୍ଦ କରୁଥିଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଲି, ଯେହେତୁ ମୁଁ ହାତରେ କରିଥିଲି ତ ହାତରେ ମୁଁ ଗୋଳେଇ ନେଉଛି ଏବଂ ଏଥିରେ ଆପଣମାନେ ଚାହିଁଲେ ଧଣିଆ ପତ୍ର ଦେଇପାରିବେ। ଯେହେତୁ ଧଣିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନାହିଁ ତ ତାକୁ ମୁଁ ସ୍କିପ୍ କରିଛି। ଧଣିଆ ପତ୍ର ଦେବା ଦ୍ୱାରା ତାହାର ବାସ୍ନା ମଧ୍ୟ ଭଲ ଆସିବ। ଏବେ ଯେଉଁ ଆମେ ଅଟା ଗୋଳେଇକି ରଖିଥିଲେ ନା ସେଥିରୁ ଛୋଟ ଛୋଟ ଲୋଇଆ ବାହାର କରିନେବା। ଏଥିରୁ 4ରୁ 5ଟି ପରଟା ତ ଆରାମସେ ବନିଯିବ। ତ ଏବେ ଦେଖିପାରୁଥିବେ ଲୋଇଆ ଟିକେ ହାର୍ଡ଼ ରହିଛି, ତାକୁ ବିଲକୁଲ ମୁଁ ଢାଙ୍କି ନଥିଲି ତ ଏକଦମ ସଫ୍ଟ ରହିଥିଲା। ଏବେ ଟିକେ ଆମର ହାର୍ଡ଼ ରହିଯାଇଛି। ଏବେ ସେଇ ଛୋଟ ଛୋଟ ଲୋଇଆକୁ ନେଇକି ଆମେ ଯେପରି ଆମେ ରୁଟି ବେଲିଥାଉ ନା ସେହିପରି ଭାବରେ ବେଲି ନେବା, ଅଳ୍ପ ଟିକେ ଡଷ୍ଟ ଦେଇକି ମଧ୍ୟ। ଏଠି ମୁଁ ଯେପରି ରୁଟି ବେଲା ଯାଏ ନା ସେହିପରି ଭାବରେ ବନେଇକି ତା ଉପରେ ପୁର ଦେଇକି ଏଠି ମୁଁ ପରଟା ବନେଇ ନେଉଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ଯେଭଳି ଭାବରେ ଚାହିଁଲେ ବନେଇ ପାରିବେ। ତ୍ରିକୋଣିଆ ପରଟା ହେଉ କିମ୍ବା ଯେଉଁ ଗୁଳି କରିକି ତା ଭିତରେ ପୁର ଭର୍ତ୍ତି କରିକି ସେଇଭଳି ପ୍ରକାର ବି ପରଟା ବନେଇ ପାରିବେ। ତ ଏଠି ମୁଁ ପ୍ରଥମେ ଯେଭଳି ରୁଟି ଆମର ବେଲାଯାଏ ତାପରେ ଯେତିକି ଲାଗିଲା ପନିର ସେତିକି ମୁଁ ଦେଇଦେଲି ଏବଂ ଦୁଇ ପଟ ସାଇଡ଼ରେ ପ୍ରଥମେ ଫୋଲ୍ଡ କରିନେଲି ଏବଂ ଆର ଦୁଇ ପଟ ମଧ୍ୟ ସେହିପରି ଭାବରେ ଫୋଲ୍ଡ କରିନେଲି। ଏବେ ଦେଖିପାରୁଥିବେ ଗୋଟିଏ ବର୍ଗାକାର ସେପ୍ ହେଇଗଲା ଏବଂ ତାକୁ ଭଲ ଭାବରେ ହାତରେ ଆମେ ଭଲକେ ଚିପି ନେଇକି ଟିକେ ଡଷ୍ଟ ଦେଇକି ଭଲ ଭାବରେ ବେଲି ନେବା। ଏମିତି ଚାରିକଣିଆ ଆକାରର ଏଇ ପରଟା ଆମର ବନିଯିବ। ଦେଖିପାରୁଥିବେ ଅଳ୍ପ ଅଳ୍ପ କରି ବେଲି ନେବେ, ଯେହେତୁ ଆମର ଏଇ ଅଟାଟି ଏକଦମ ସଫ୍ଟ ରହିଛି ତ ବିଲକୁଲ ବି ଯଦି ବେଶୀ ମୁଁ ବେଲି ନେବି ନା ଏକଦମ ଫାଟିଯିବ। ହାଲକା ହାଲକା ବେଲିକିନା ଏବେ ଆମର ପରଟା ବନିଯାଇଛି। ଦେଖନ୍ତୁ ଯେହେତୁ ଆମର ଗୋଳି ଛୋଟ ରହିଛି ତ ପରଟା ମଧ୍ୟ ଏଠି ଛୋଟ ହିଁ ବନିଛି। ବେଶୀ ବି ବଡ଼ କଲେ ନା ଆମର ଏକଦମ ଫାଟି ହିଁ ଯିବ। ପନିର ବି ସଫ୍ଟ ରହିଛି ଏବଂ ଗୋଳା ମଧ୍ୟ ଆମର ସଫ୍ଟ ରହିଛି। ତ ଏହି ସାଇଜର ପରଟା ଆମର ବନିଯାଇଛି। ଏବେ ତାକୁ ମୁଁ ତାୱା ବସେଇକିନା ତା ଦେହରେ ରଖିନେଲି। ତାୱା ଏଠି ଆମର ଗରମ ରହିଛି। ପରଟାକୁ ରଖିଲା ପରେ ଏକଦମ ତା ଦେହରେ ଏକଦମ ଚିପକି ଯାଇଛି। ତ ଅଳ୍ପ ଟିକେ ମୁଁ ଏଠି ଘିଅ ଦେଇଦେଉଛି, ଯଦ୍ୱାରା କି ଭଲ ଭାବରେ ତା ତଳୁ ଆଉ ଲାଗିବନି, ଭଲସେ ଉଠିଯିବ। ଏବେ ଚାରିପାଖେ ଉପର ପଟ ସାଇଡ଼୍ ଏବଂ ଭିତର ପଟ ସାଇଡ଼୍ ମଧ୍ୟ ଭଲସେ ଘିଅ ଦେଇଦେଉଛି। ଏବେ ଟିକେ ଭଲ ଭାବରେ ଗରମ ହେଲା ପରେ ପରଟା ଆମର ଭଲସେ ଉଠିଗଲା ମଧ୍ୟ। ଏବେ ଦେଖିପାରୁଥିବେ କେତେ ସଫ୍ଟ ଲାଗୁଛି ଏବଂ ପାଖରେ ପାଖରେ ଏତେ ସଫ୍ଟ ରହିଛି କି ତାହା ମଧ୍ୟ ଛିଣ୍ଡି ହିଁ ଯାଉଛି, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି। ତାର ବାସ୍ନା ମଧ୍ୟ ଭଲ ଆସୁଛି, ଆପଣମାନେ ଦେଖିପାରୁଥିବେ ଏକଦମ ପତଳା ପତଳା ରହିଛି। ତ ଏବେ ମୁଁ ଗୋଲ ଗୋଲ ସାଇଜରେ ମଧ୍ୟ କରିଛି, ଯେହେତୁ ଫାଟି ଯାଇଥିଲା ତ ତାକୁ ମୁଁ ଗୋଲ ସାଇଜରେ ମଧ୍ୟ କରିନେଇଛି। 4ରୁ 5ଟି ପରଟାରେ ଆମର ତ ବନିଯାଇଛି। ଦେଖିବାକୁ ତ ସଫ୍ଟ ଦେଖିପାରୁଥିବେ। କିଛି ଆମର ଗୋଲାକାର ସେପ୍ର ପରଟା ବନିଛି ଏବଂ କିଛି ବର୍ଗାକାର ସେପ୍ରେ ବନିଯାଇଛି। ଏତେ ସଫ୍ଟ ରହିଛି କି ତା ଚାରିପଟ ସାଇଡ଼୍ ମଧ୍ୟ ଫାଟି ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ଭଲ ଲାଗିବ ଏବଂ ବାସ୍ନା ମଧ୍ୟ ଭଲ ଆସୁଛି। ଆପଣମାନେ ଥରେ ଏହିପରି ଭାବରେ ପନିର ପରଟା ନିଶ୍ଚୟ ଭାବରେ ବନାନ୍ତୁ ଏଇ ବର୍ଷା ପାଗରେ ଏବଂ ତା ସହିତ ଗରମ ଗରମ ଚା ସହିତ ଏଇ ପନିର ପରଟାକୁ ଖାଆନ୍ତୁ।
बहुत ही मजा आसिबो एवं कमेंट माध्यम जणांतु एई रेसिपी भिडियोटी आपण मानकु केमती लागला। रहुची पुणी थरे देखा हबो। जय जगन्नाथ।